ରବିବାରର ଏକ ଶୀତୁଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ରବିବାରର ଦରଦ ବିଦା କାହାଣୀ ଗୋଟେ କହୁଛି, ଶୁଣନ୍ତୁ। କଣ ହେଇଛି ନା, ସକାଳୁ ସକାଳୁ ମା ମତେ ଫୋନ କଲେ, ଆଜି ସଂକ୍ରାନ୍ତି, ନନଭେଜ ଖାଇବୁନି। ମୋ ମନ ପୁରା ଦୁଃଖ ହେଇଗଲା, କାରଣ ସପ୍ତାହ ଯାକ କାମ କରି କରି ଏଇ ରବିବାରକୁ ହିଁ ଆମେ ମାନେ ଚାହିଁଥାଉ, ଏଇ ରବିବାର ଦିନ ଟିକେ ଭଲ ମନ୍ଦ ଖାଇବୁ। କିନ୍ତୁ ମନଟା ପୁରା ଦୁଃଖ ହେଇଗଲା। ଏଇ ସଂକ୍ରାନ୍ତି କି କଣ କହିବୁ କେଜାଣି, ସବୁବେଳେ ଖାଲି ରବିବାର ପଡୁଛି, ଆଉ ସୋମବାର ନାହିଁ, ମଙ୍ଗଳବାର ନାହିଁ। ଏବେ କିଛି ଲୋକ କମେଣ୍ଟ କରି କହିବେ, ରବିବାର ଦିନ ତମେ କହିଲ ମାନେ ଆଇଁଷ ଖାଇଲ। କଥା ମୁଁ କମେଡି ପାଇଁ ବି କହିପାରିବିନି। ମୁଁ ଯଦି କମେଡି ନ କରିବି, ଆପଣ କଣ ଭିଡିଓ ଦେଖିବେ? ଛାଡନ୍ତୁ ସେସବୁ କଥା, ଆଗକୁ ଚାଲନ୍ତୁ। ମୁଁ କଣ କରୁଛି ଦେଖି। ସକାଳୁ ସକାଳୁ ଯେହେତୁ ସଂକ୍ରାନ୍ତି, ଉଠି ପଡି ଫୁଲ ତୋଳି ଦେଲି। ଫୁଲ ତୋଳି ଠାକୁର ପୂଜା କରିଦେଲି। ଠାକୁର ପୂଜା ସାରିକି ଭାବିଲି ଆଜି ଡାଲମା କରିବି। ଡାଲମା ପାଇଁ ସବୁ ପରିବା କାଟିଦେଲି। ଆଗ ଡାଲମା ବନେଇଦେଲି, ତାପରେ ଚକୁଳି ବନେଇ ସକାଳର ବ୍ରେକଫାଷ୍ଟ ଟା ସାରିଦେଲି। ତାପରେ ଭାତ କଲି, ଶାଗ ଭଜା କଲି। ଯେହେତୁ ମୋର ସାଙ୍ଗ ଯାଇଥିଲା ମାର୍କେଟ, ସେ ତାର ବୁଲାବୁଲି କରିକି କଣ ନେଇକି ଆସିଲା, ଆମେ ଦି ଜଣ ମିଶିକି ଖାଇ ଦେଇଥିଲୁ ଡାଲମା, ଶାଗ ଭଜା। ତା ସହିତ ଗୋଟେ ବଢିଆ ପାଗ ଥିଲା, ସେଟା ମୋ ମା ଗାଁରୁ ପଠେଇଥିଲା, ଟଭା ପାଗ। ତ ଆଜିର ଦିନଟି ମୋର ଏମିତି କଟିଲା।